ବାଲେଶ୍ୱରର ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ, ରୀତିନୀତି ଅନୁଯାୟୀ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ରାଜଧାନୀର 30ରୁ ଅଧିକ ମଣ୍ଡପରେ ଆୟୋଜିତ ହେଉଛି ମାଙ୍କ ପୂଜା। ଆକର୍ଷଣୀୟ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜରାସ୍ତା। ଆ ଭିତରେ ଆମର 7 ଦିନ ପ୍ରୋଗ୍ରାମ ରହିଛି, ଆଉ ଏଠି ଓମ୍ ଶାନ୍ତିର ପ୍ରୋଗ୍ରାମ ଆପଣଙ୍କ ଆଗରେ ଚାଲିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମର ପୂଜା ହୁଏ। ଆ ପରେ ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ରହେ, ଡ୍ରାମା, ଯେଉଁଟାକି ସୁଖ ଆସିଥିଲା ଭଗାରୀ ସାଜି, ତାର ଗୋଟେ ମଧ୍ୟ ସାମାଜିକ ପ୍ଲେ କରାହେଉଛି। ତାର ଲେଖକ ହେଉଛନ୍ତି ଦିଲୀପ ବିଶ୍ୱାଳ। ଲୋକମାନଙ୍କର ଯେଉଁ ସଦିଚ୍ଛା ଆମମାନଙ୍କ ପ୍ରତି ରହିଛି, ଏପରିକି ଆମ ଏ ଅଞ୍ଚଳର ପୋଲିସ ଥାନାରେ ମଧ୍ୟ ସଦିଚ୍ଛା ଆମମାନଙ୍କ ପ୍ରତି ରହିଛି। ତେଣୁ ଆମେ କିଭଳି ଭାବରେ ଏଇ କର୍ମଟାକୁ, ଏଇ ପୂଜାଟାକୁ, ମାଆଙ୍କ ପୂଜାକୁ ସୁଚାରୁ ରୂପେ କରିବୁ, ସେଥିପାଇଁ ବହୁ ଚେଷ୍ଟିତ ଏବଂ ସେଥିପାଇଁ ମଧ୍ୟ ଆମକୁ ସମସ୍ତେ ସହଯୋଗ କରୁଛନ୍ତି। ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ସହ ମୀନାବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। କିଛି ସ୍ଥାନରେ ସାମାଜିକ ଧର୍ମୀ ନାଟକକୁ ଦିଆଯାଇଛି ଗୁରୁତ୍ୱ। ବଡ଼ ବଡ଼ ବହୁତ ସିଙ୍ଗର ଆସୁଛନ୍ତି ଏଠିକି, ଅଭିଜିତ ମଜୁମଦାର, କୁମାର ବାପି, ଭଲ ଭଲ ସିଙ୍ଗର ବି ଆସୁଛନ୍ତି ଏଠିକି। ସମସ୍ତେ ଜାଣିଛନ୍ତି ଆଖପାଖ ଅଞ୍ଚଳରେ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି ଏଠି, ଜାଣିଛନ୍ତି ମା ଧରିଆଣୀ ୟୁଥ କ୍ଲବର 7 ଦିନ ଧରି ବଡ଼ ବଡ଼ ପ୍ରୋଗ୍ରାମ ହୁଏ ବୋଲି। ବିଭିନ୍ନ ମଣ୍ଡପରେ 7 ଦିନ ଧରି ପୂଜା ପାଇବେ ମା ଗଜଲକ୍ଷ୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମଳୟ ରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ। ସେପରି କେନ୍ଦ୍ରାପଡ଼ାରେ ଧୁମ୍ଧାମ୍ରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ସହରର ଥାନପତି ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ମାଣ ବସାଇଛନ୍ତି ମହିଳା ଶ୍ରଦ୍ଧାଳୁ। ଏ ଅବସରରେ ମାଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିବା ବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପଡ଼ିଛି ଚିତା ଓ ଝୋଟି, ଖଟୁଲିରେ ସଜା ଯାଇଛି ନୂଆ ଧାନ, ଏହାସହ କଦଳୀ, ଆଖୁ ଓ ମୂଳା ଗଛରେ ସଜା ଯାଇଛି ମାଣ। ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ସହରର ଥାନପତି ପୂଜା ମଣ୍ଡପରେ ମାଣ ବସାଇଛନ୍ତି ଶ୍ରଦ୍ଧାଳୁ। ଲକ୍ଷ୍ମୀପୁରାଣ ପାଠ କରି ବ୍ରତ ପାଳିଛନ୍ତି ମହିଳାମାନେ। ନୂଆ ଧାନ ଆଣି ମାଆଙ୍କୁ ବସେଇଲୁ, ବେଣୀ କଲୁ, ଫୁଲହାର, ଧୂପ ଧୂପ ନୈବେଦ୍ୟ ଦେଇ ମାଆଙ୍କୁ ପୂଜା କଲୁ। ବର୍ଷରେ ଥରେ ମା ଆସନ୍ତି, ଆମେ ଏଇ ଦିନଟାକୁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାଉ। ମାର୍ଗଶୀର ମାସରେ ଯେମିତି ଆମର ଘରେ ମାଣବସା କରାଯାଏ, ସେମିତି ଆମର ମା ଥାନପତିଙ୍କ ପାଖରେ ମାଣବସା କରାଯାଏ। ଆମେ ସକାଳୁ ଆସି ମାଣ ବସାଉ, ଏଠି ଲକ୍ଷ୍ମୀ ପୁରାଣ ପାଠ କରୁ, ଭୋଗ ଧୂପ ଦୀପ ମାଆଙ୍କ ଆରାଧନା କରୁ। 1937ରୁ କେନ୍ଦ୍ରାପଡ଼ାର ବ୍ୟବସାୟୀ ଘନଶ୍ୟାମ ମର୍ଦ୍ଦରାଜ ଏହି ମାଣବସା ପରମ୍ପରାର ଆରମ୍ଭ କରିଥିଲେ। କୁମାର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହେଉଥିବା ଗଜଲକ୍ଷ୍ମୀ ପୂଜା 7 ଦିନ ଧରି ଚାଲିବ। ଥାନପତି ଆଜକୁ 1937 ମସିହାରୁ ଆରମ୍ଭ, ଏଣୁ ଇଏ ଜାଗାର ମାଲିକ ହେଉଛନ୍ତି ଆମର ବାପା ଘନଶ୍ୟାମ ମର୍ଦ୍ଦରାଜ। ଏଣୁ ମାଆଙ୍କର ଏଠି ଏଇ ଆସ୍ଥାନ ପାଇଁକି ମା ସେ ବାପା ଆମର କିଛି ମାଆଙ୍କୁ ସ୍ଥାନ କିଛି ଦେଇଛନ୍ତି। ମାଣବସା ଅବସରରେ ମାଆଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିବା ବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣି, ଇଟିଭି ନ୍ୟୁଜ। କୁମାର ପୂର୍ଣ୍ଣିମା ଅବସରରେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ପାଳିତ ହୋଇଯାଇଛି ମା ସୁନାଦେଈଙ୍କର ଛତର ଯାତ୍ରା। ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଆଦିବାସୀଙ୍କ ଏ ଛତର ଯାତ୍ରା ବେଶ୍ ନିଆରା। ଦଶହରା ତିଥିରୁ ପୀଠରେ ଲାଗିଥାଏ ଅଖଣ୍ଡ ଦୀପ। ଗତକାଲି ଲିଙ୍ଗଘରୁ ମାଆଙ୍କର ଛତର ବାହାର କରି ଆୟୋଜିତ ହୋଇଥିଲା ଯାତ୍ରା। ଏ ଅବସରରେ ମାନସିକଧାରୀମାନେ ମାଆଙ୍କଠାରେ ପଶୁବଳି ପକାଇଥିଲେ। ମା ସୁନାଦେଈଙ୍କ ଛତର ଯାତ୍ରା ଦେଖିବାକୁ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପଦାରେ ପଡ଼ିଲା କଳାହାଣ୍ଡିର କୋଟିପତି ଠିକାଦାରଙ୍କ କଳାକାରନାମା। ସରକାରୀ ବଡ଼ବାବୁଙ୍କ ଛତ୍ର ଛାୟା ତଳେ ରହି ସବୁ ବିଭାଗର କାମ ପାଉଥିବା ଏ ଠିକାଦାରଙ୍କ ଜାଲିଆତିର ଏବେ ହୋଇଛି ପର୍ଦ୍ଦାଫାଶ। 31.5 ଲକ୍ଷ କୋଟିର କାମ ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କଳାହାଣ୍ଡିର କୋଟିପତି କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ, ପ୍ରଭାବ ଯେତିକି ପତିଆରା ସେତିକି, ସବୁ ସରକାରୀ ବିଭାଗରେ ବଣ୍ଟି ବାବୁଙ୍କର ଅବାଧ ପ୍ରବେଶ, ଯାହାର ଫାଇଦା ନେଇ
ଶହ ଶହ କୋଟିର ଠିକା କାମ ହାତଉଛନ୍ତି ବଣ୍ଟି। ଏ ଚର୍ଚ୍ଚିତ ଠିକାଦାରଙ୍କ କଳା କାରନାମାର ପ୍ରମାଣ ଲାଗିଛି ଇଡିଭି ହାତରେ। ଦେଖନ୍ତୁ ଏ ଟିଡିଆ, ଗ୍ରାମ୍ୟ ଉନ୍ନୟନ ବିଭାଗରୁ 4 କୋଟି ଟଙ୍କାର ଏକ ରାସ୍ତା କାମ ହାତାଇବା ପାଇଁ 31,50,000 ଟଙ୍କାର ଏ ଟିଡିଆର୍ ବା ଟର୍ନ ଡିପୋଜିଟ୍ ରିସିପ୍ଟ ବିଭାଗ ପାଖରେ ଦାଖଲ କରିଛନ୍ତି ଠିକାଦାର ବଣ୍ଟି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଟିଡିଆର୍ ପୁରାପୁରି ଜାଲ୍। ମାନେ ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଏଭଳି କୌଣସି ଟିଡିଆର୍ ଖୋଲାଯାଇ ନାହିଁ। ଏକଥା ଆମେ କହୁନୁ, ବରଂ ଲିଖିତ ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଜଣାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଦେଖନ୍ତୁ, ଆର୍ଡି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କ ଚିଫ୍ ମ୍ୟାନେଜର ଲେଖିଥିବା ଏ ଚିଠି, ଏଥିରେ ସେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ ବଣ୍ଟି ଅଗ୍ରୱାଲ ଏଭଳି କୌଣସି ଟିଡିଆର୍ ତାଙ୍କ ବ୍ୟାଙ୍କରେ ଖୋଲି ନାହାନ୍ତି। ଏ ସାଂଘାତିକ ଘଟଣା ପଦାକୁ ଆସିବା ପରେ ଚେଇଁଛି ଜିଲ୍ଲା ପ୍ରଶାସନ। ଯେଉଁଟାକି ଆମର SCRD ହେତୁ ମୋତେ କଥା ହେଲି ଫୋନ୍ରେ, ସେ କହୁଛନ୍ତି ଏମିତି ଜଣେ ଲୋକଙ୍କ ନାଁରେ ଆସିଥିଲା, ସେଇଟା ଷ୍ଟେଟ୍ ବ୍ୟାଙ୍କରେ କୋରି କରିବ। ଷ୍ଟେଟ୍ ବ୍ୟାଙ୍କ କହିଲା ଏମିତି ସଚ୍ TDS ଇଜ୍ ନଟ୍ ଇସ୍ୟୁଡ୍ ବାଇ ଷ୍ଟେଟ୍ ବ୍ୟାଙ୍କ। ତ ସେଇଟା ଷ୍ଟେଟ୍ ବ୍ୟାଙ୍କର ଭିଜିଲାନ୍ସ ସେଲ୍କୁ SCRD ସିଏ ତାକୁ ରେଫର କରିଛନ୍ତି। ତ ସେ ତାଙ୍କୁ ଆର୍କଡ଼ ଦିଆଯାଇନି, ଏମିତି ଦିଆଯିବାର ନାହିଁ ବୋଲି ସେ କହୁଛନ୍ତି। ଜାଲ୍ TDR ବଳରେ 4 କୋଟିର ଠିକା କାମ, ବ୍ୟାଙ୍କରୁ ସରକାରୀ ଅଫିସ, ପୁରା ବ୍ୟବସ୍ଥା ଆଖିରେ ଧୂଳି। ଜାଲିଆତି ପଦାକୁ ଆସିବା ପରେ ଠିକାଦାର ବଣ୍ଟିଙ୍କର ନାହିଁ ଖୋଜ ଖବର। ତାଙ୍କ ସଂସ୍ଥା ସୁରଜ ଇନ୍ଫ୍ରା ଅଫିସରେ ବି ସପ୍ତାହେ ହେଲାଣି ପଡ଼ିଛି ତାଲା। ଅନ୍ୟ ଠିକାଦାର କହିଛନ୍ତି ଏଭଳି ଅନେକ ଜାଲିଆତି କରି ବିଭିନ୍ନ ସରକାରୀ ବିଭାଗର ବିଗ୍ ବଜେଟ୍ ପ୍ରୋଜେକ୍ଟ ହାତେଉଛନ୍ତି ବଣ୍ଟି। ତାଙ୍କ ପ୍ରଭାବ ଆଗରେ ପ୍ରଶାସନ କଳ ଚୁପ୍। ସେ ଗୋଟେ ବନେଇ କରିବି ତାକୁ ନେଇକରି, ଯଦି ଆଜିକାଲି ତ ଅନେକ ପ୍ରକାର ମେସିନ୍ ମାନେ କଲର୍ ମେସିନ୍ ଫଟର ମେସିନ୍ ସବୁ ବାହାରିଲାଣି, ସେ ଯଦି ଆଉ ସେଟାକୁ ନେଇକରି ଯଦି ଆଉ 10 ଗୋଟେକୁ ନେଇକରି 10 ଯଦି ବନେଇକରି ଯଦି ପକେଇବ ସେଟା ଗୋଟେ ବି ହେଇପାରେ। ତାର ମାନେ ଏମିତି ଗୋଟେ ଘୋଟାଲା ହେଇଛି ବୋଲି ବ୍ୟାଙ୍କ ବାଲେ ବି ତାଙ୍କର ଗୋଟେ ମାନେ ଇଏ ଦେଲେଣି ଯେ, ବୟାନ ଦେଲେଣି ଯେ ଆମର SDR ମାନେ ନାହିଁ, ସେ କେତେଟା କରିଛି ସେଟା ଆମର ନୁହଁ ବୋଲି। ଏ ଘଟଣା ସଂକ୍ରାନ୍ତରେ ଜାଣିବି ଯନ୍ତ୍ରୀଠୁ ଠିକାଦାର ଯାଏଁ ଅନେକଙ୍କର ମୁହଁ ବନ୍ଦ, ଆଉ ଏ ଘଟଣାର ମୁଖ୍ୟ ନାୟକ ବଣ୍ଟି ଅଗ୍ରୱାଲ ସେ ବି ତାଙ୍କର ଅଫିସ୍ ବନ୍ଦ କରିଦେଇ କୁଆଡ଼େ ଚାଲିଯାଇଛନ୍ତି। ହେଲେ ଏ ଗୁମର କେବେ ଫିଟିବ ଏବଂ ସତ କଥାଟା କେବେ ଲୋକଲୋଚନକୁ ଆସିବ, ଏବେ ତାରି ଉପରେ ଅନେକଙ୍କ ନଜର। ଭବାନୀପାଟଣା ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ଆରମ୍ଭ ହେଉଛି 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍ର ଏକ ମେଗା ଇଭେଣ୍ଟ। ଏନେଇ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ଫୁଟବଲ ଫିଏଷ୍ଟା। ମୈଦାନ ତୟାର, ଖେଳାଳି ବି ପ୍ରସ୍ତୁତ। ପ୍ରଥମ ଥର ଭାରତୀୟ ମାଟିରେ ହେବ ଫୁଟବଲ ମେଗା ଇଭେଣ୍ଟ, ଯାହାକୁ ନେଇ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଫିଫା 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍ରେ ଆଜି 4 ମ୍ୟାଚ୍ ଖେଳାଯିବ। 2 ବିଜେତା ଘାନା ଓ କଲମ୍ବିଆ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯିବ। ସେହିପରି ଉଦ୍ଘାଟନୀ ଦିବସରେ ଆୟୋଜକ ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଆମେରିକାକୁ ଭେଟିବ। ଦିଲ୍ଲୀରେ ଉଦ୍ଘାଟନୀ ଦିବସରେ ଘାନା କଲମ୍ବିଆ ଏବଂ ଭାରତ ଆମେରିକା ମୁକାବିଲା ବ୍ୟତୀତ ଗ୍ରୁପ୍ ବି'ର ଆଉ 2 ମ୍ୟାଚ୍ ନ୍ୟୁଜିଲାଣ୍ଡ ତୁର୍କୀ ଓ ପାରାଗୁଏ ମାଲି ମଧ୍ୟରେ ହେବ। ଗ୍ରୁପ୍ ବି ଏହି 2 ମ୍ୟାଚ୍ ନଭି ମୁମ୍ବାଇରେ ଖେଳା। ସତାବନ ବର୍ଷ ଗ୍ରହଣ କରିବାର ସୁଯୋଗ ପାଇଛି ଭାରତ। ଆଜି ଆମେରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଦଳ। ଆୟୋଜକ ଭାବେ ଏ ସୁଯୋଗ ମିଳିଥିଲେ ବି ଭାରତୀୟ ଦଳ ଏହାକୁ କୌଣସି ମତେ ହାତଛଡ଼ା କରିବାକୁ ଚାହିଁବ ନାହିଁ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଏହି ମେଗା ଟୁର୍ଣ୍ଣାମେଣ୍ଟ। କେବଳ ଆୟୋଜକ ଦଳ ଭାବେ ଭାରତ ଏଥିରେ ଭାଗ ନେଉଛି। ପ୍ରଥମ ଥର ପାଇଁ ଫିଫାର ଏକ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଖେଳିବ ଭାରତ। ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ଏ'ରେ ଆମେରିକା, ଘାନା ଓ କଲମ୍ବିଆ ସହ ସ୍ଥାନ ପାଇଛି ଭାରତ। ଅକ୍ଟୋବର 6 ଆମେରିକା ସହ ପ୍ରଥମ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ଅମରଜିତ ସିଂଙ୍କ ନେତୃତ୍ୱରେ 21 ଭାରତୀୟ ଦଳ ଘୋଷଣା କରିଛନ୍ତି ପର୍ତ୍ତୁଗୀଜ କୋଚ୍ ଲୁଇସ୍ ନଟନ୍ ଡି ମାଟସ୍। ବିଶ୍ୱକପ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି ଆରମ୍ଭ ହୋଇଥିଲା 2015ରୁ। 2015ରୁ 2017 ମଧ୍ୟରେ ଭାରତୀୟ ଟିମ୍ 18 ଦେଶରେ ଅଭ୍ୟାସ ମ୍ୟାଚ୍ ଖେଳିଛି। 2015ରେ ପ୍ରଥମେ ଭାରତୀୟ ଟିମ୍ ଜର୍ମାନୀ ଗସ୍ତ କରିଥିଲା, ତାପରେ ଏସିଆ, ଆଫ୍ରିକା, ଆମେରିକା ଓ ୟୁରୋପର 17 ଦେଶ ସହ ଅଭ୍ୟାସ ମ୍ୟାଚ୍ ଖେଳିଛି ଭାରତୀୟ ଦଳ। ଏ ସମୟ ଭିତରେ 84 ମ୍ୟାଚ୍ ଖେଳିଥିବା ଭାରତୀୟ ଦଳ 39 ବିଜୟ ହୋଇଥିବା ବେଳେ 15 ମ୍ୟାଚ୍ ଡ୍ର ଓ 30 ପରାସ୍ତ ହୋଇଛି।
ଏଥିପାଇଁ ଭାରତୀୟ ଟିମ୍ ପ୍ରାୟ 2 ଲକ୍ଷ କିଲୋମିଟର ଆକାଶ ମାର୍ଗରେ ଯାତ୍ରା ବି କରିଛି। ଟିମ୍କୁ ବିଶ୍ୱକପ୍ ଲାଗି ପ୍ରସ୍ତୁତ କରିବା ନେଇ ସରକାର ସବୁ ପଦକ୍ଷେପ ନେଇଥିଲେ। ଏଥିପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି। ଭାରତୀୟ ଖେଳାଳିଙ୍କ ସେତେ ଅଭିଜ୍ଞତା ନଥିଲେ ବି ସମୃଦ୍ଧ ଟିମ୍ଙ୍କ ବିପକ୍ଷରେ ଖେଳି ବିଶେଷ କିଛି ଶିଖିବାର ସୁଯୋଗ ରହିଛି। ଦଳ ଯଦି ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇପାରିଲା ତାହେଲେ ଏହା ହେବ ବଡ଼ ସଫଳତା। ଘରୋଇ ପଡ଼ିଆ ଘରୋଇ ଦର୍ଶକଙ୍କ ଆଗରେ ଭାରତୀୟ ଜୁନିୟର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଆଜିଠାରୁ ଆରମ୍ଭ ହେଉଛି ରଣଜୀ ଟ୍ରଫିର 84ତମ ସଂସ୍କରଣ। ଏଥର 28ଟି ଟିମ୍କୁ 4ଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପ୍ରେ 7ଟି ଲେଖାଏଁ ଟିମ୍ ସ୍ଥାନ ପାଇଛନ୍ତି। ପ୍ରତି ଗ୍ରୁପ୍ରେ ଶ୍ରେଷ୍ଠ 2 ଦଳ କ୍ୱାର୍ଟର ଫାଇନାଲ୍କୁ ଉନ୍ନୀତ ହେବେ। ଡିସେମ୍ବର 7ରୁ କ୍ୱାର୍ଟର ଫାଇନାଲ୍ ଖେଳାଯିବ। ଓଡ଼ିଶା ଆଜି ନିଜର ପ୍ରଥମ ମ୍ୟାଚ୍ ତ୍ରିପୁରା ବିପକ୍ଷରେ ଖେଳିବ। ନଭେମ୍ବର 16 ତାରିଖରୁ ଭାରତ ନିଜର ପରବର୍ତ୍ତୀ ଟେଷ୍ଟ ସିରିଜ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ତେଣୁ କିଛି ପ୍ରମୁଖ ଖେଳାଳିଙ୍କ ପାଇଁ ରଣଜୀ ଟ୍ରଫି ଖେଳିବାର ସୁଯୋଗ ପାଇବେ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଥିବା ଆର୍ ଅଶ୍ୱିନ୍, ରବୀନ୍ଦ୍ର ଜାଡେଜା, ଚେତେଶ୍ୱର ପୂଜାରା, ମୁରଲୀ ବିଜୟ, ଅଭିନବ ମୁକୁନ୍ଦ, ଟେଷ୍ଟ ୱିକେଟ୍ କିପର ରିଦ୍ଧିମାନ ଶାହା, ପେସ୍ ବୋଲର ମହମ୍ମଦ ସାମି ପ୍ରମୁଖ ଖେଳାଳି ନିଜ ନିଜ ରାଜ୍ୟ ପାଇଁ ରଣଜୀ ଦଳରେ ସ୍ଥାନ ପାଇଛନ୍ତି। ଇଶାନ୍ତ ଶର୍ମା ଦିଲ୍ଲୀ ରଣଜୀ ଟିମ୍ର ନେତୃତ୍ୱ ନେଇଥିବା ବେଳେ ଇରଫାନ୍ ପଠାନ୍ ବରୋଦା ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସମ୍ପୃକ୍ତ ଖେଳାଳିଙ୍କ ପାଇଁ କିଛି ଘରୋଇ ମ୍ୟାଚ୍ ଖେଳିବାର ସୁଯୋଗ ମିଳୁଥିବାରୁ ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ଏମାନେ ବିସିସିଆଇଙ୍କ ନଜରରେ ରହିବେ।